बनबड़ी आइला बेले भर्ती करदेला देखि छाड़देला छाड़देला तल घाटरे रजा काढी ସେଇଠୁ ଛାଡ଼ିଦେଲା। ସେ ଡୁଙ୍ଗୁରି ଭାସି ଭାସି ଗଲା। ସେଇଠୁ ସେ ରଜା ବୋଲଛି ତାର ସୈନ୍ୟ ସାମର୍ଥ ଗାକୁ ଏଇଆ କି ଫଳଗା ଭାସି ଭାସି ଯାଉଛି, ଆଣ ନା ଗୋଟେ ଦେଖିବା ବୋଇଲା। ସେଇଠୁ ଗୋଟେ ଆଣିଲା। ଆଣିଲା ବେଳେ ଦେଖିଲା ଚୁଟିଟା ନାପିଦେଲେ ଯେ 60 ହାତ। ସେଇଠୁ ରଜା କହିଲା ତା ଚୁଟିଟା ତ 60 ହାତ, ଉପର ଘାଟରେ କିଏ ଗାଧୋଉଛି ଦେଖ ଯାଅ। ବୋଲିକୁ ସାମର୍ଥ ପଠାଇଲା। ଆସିଲେ ଘୋଡ଼ା ଫୋଡ଼ା ଧରିକରି ଆସିଲା ବେଳେ ଦେଖିକରି ଗଲେ। ବୋଇଲେ ରଜା ତୋର ପାଦଟା ତାର ପାଦଟା ତୋର ମୁହଁଟା। ବୋଇଲେ ରଜାକୁ ନିଜେ ସୁନ୍ଦରଟା ନା ରଜା ତ 18ଟା ମହିଳା ରୁଣ୍ଡାଏ ଯେତେ ଥିନେ ଛୁଆ ପିଲା ବି ସିଏ ଆଉ ଗୋଟେ ସୁନ୍ଦରୀ ଦେଖିନେ ନେଇଯିବ। ସେଇଠୁ ରଜା ବୋଇଲା ଚାଲ ଯିବା। ଆସିଲେ ବେଳେ ଦେଖିଲେ। ଦେଖୁ ରଜା ବୋଇଲା ତାର 6 ଯା ସିଏ ତାର ଶାଶୁ ସବୁ ଠିଆ ହେଇକି ଗାଦି ସାରିନେ ଯିବେ। ସେଇଠୁ ସେମାନେ ଯେତେ ପରେ ରଜା ପହଞ୍ଚିଲା ସାମର୍ଥ ଧରିକରି ହାତୀ ପାତି ଧରିକରି ଏମାନେ ତ ଟିକେ ଭେଲକା ହେଇ ରହିଲେ କିଶନ ଇଏଟା ଆସିଛି ବୋଲି। ସେଇଠୁ ଗୋଟେ ପବନ ରଜା ଏମିତି କଲା ଯେ ଗୋଟେ ପବନ ଆସିଲା ଯେ ତାର 6 ଯା ତାର ଶାଶୁକୁ ଉଡ଼େଇକରି ନେଇଗଲା, ଉଡ଼େଇଦେଲା ପବନରେ। ଉଡ଼ି ଯାଉଁ ତ ସେମାନେ ପଳେଇଲେ ନା ଘରକୁ, ଉଡ଼ିକରି ପଳେଇଲେ। ସେଇଠୁ ୟାକୁ ରଜା ନେଇଗଲା। ରଜା ନେଇଗଲା ରଖିଲା। ନେଇକରି ବାହା ବି ହେଇ ପଡ଼ିଲା ରଜା। ସେଇଠୁ ୟାଙ୍କ 6 ମାସ ହେଲା। ଏ 6 ଯା ଖାଲି କାନ୍ଦୁଛନ୍ ମାରିଦେବ ଆସିନେ ବୋଲି। ସେଇଠୁ ଏମାନେ ପଳେଇ ଆଇଲେ ଘରକୁ। ଆଉ ରଜା ନେଇଗଲା ତାର ଘରକୁ ପଳେଇଲା ସିଏ ଆଉ। ସେଇଠୁ ଯେତେ ପରେ ବୋଇତରୁ ଘୁରିଲେ 6 ଯା ଗଲେ ବୋଇତ ବନ୍ଦେଇକରି ଆଣିଲେ। ଶାଳା ସୁନ୍ଦରୀ ତ ରଜା ଘରକୁ ପଳେଇଛି। ସେଇଠୁ ଇଏ ବୋଇଲା ଶାଳା ସୁନ୍ଦରୀ ଯେ କାହିଁ ଗଲା ନା ଜ୍ୱର ଆଣିଛି ଶୋଇଛି ବୋଇଲେ। ବନ୍ଦେଇକରି ଆଣିସାରିଲେ। ଆଣିସାରୁ ଦେଖିଲା ଯେ ଶାଳା ସୁନ୍ଦରୀ ନାହିଁ। ଶାଳା ସୁନ୍ଦରୀ ନାହିଁ ବେଳେ ଶାଳା ସୁନ୍ଦରୀ ନାଗି ମେଘଡୁମର ଶାଢ଼ୀ ଗୋଟେ ଆଣିଥିଲା, ହୀରା ନିରା କାପଜୋଳ 2ଟା ଆଣିଥିଲା। ସେଇଠୁ ବୋଇଲା ମୋର ଶାଳାକୁ ଖୋଜତେ ଯିବି, କାହିଁ ଗଲା ବୋଲି। ସେ ମେଘଡୁମର ଶାଢ଼ୀଟା କନ୍ଥାଟି ଥିଲା। ଗୋଟେ ଏଇ ସାରିଙ୍ଗୀ ବଜେଇତେ ଆସନ୍ତିନି କି ସେଇଠୁ ସେମିତି ଝୁଡ଼ି ଗୋଟେ ବନେଇଲା। ଆଉ ତାର ହୀରା ନିରା କାପଜୋଳିଆ ତାକୁ କିସ କଲା ସାରିଙ୍ଗୀ ବନେଇଲା। ବନେଇକରି ସିଏ ଆଗେ ଗଲା ଖଡୁରା ଭାଇ ଟିକେ। ଖଡୁରା ଭାଇ ଖଡୁ 2ଟା ଦେ, ହୀରା ନିରା କାପଜୋଳିଟା ପାଶୁଦିଏ ଚାଳ ମନେ କରାନି। ମେଘଡୁମର ଶାଢ଼ୀ ଖଣ୍ଡ କନ୍ତଲିଟି ପାଲି, ହୀରା ନିରା କାପଜୋଳି ଖଣ୍ଡ କାତବାଡ଼ି କନି ନା କି ସବୁବେଳେ ପାଶୁ ଦେଇଛି ଗୋଟେ ବୋଇଲା। ସେଇଠୁ ପାହୁଡ଼ିଆ ଟିକେ ଗଲା। 2ଟା ଯେତେ ସାରିଙ୍ଗୀ ବଜାନଗା 2ଟା ଇଏ ପିନ୍ଧିଥାନ୍ ହାତରେ ବଳା। ପାହୁଡ଼ିଆ ଭାଇ ଟିକେ ଗଲା। ପାହୁଡ଼ିଆ ଭାଇ ଗୁଡ଼ରେ ପାହୁଡ଼ 2ଟା ଦେ, ହୀରା ନିରା କାପଜୋଳିକ
मेघडुमर ଶାଢ଼ୀ ଖଣ୍ଡକ